Swami Nayana
পথগামী ভব তুমি জগন্নাথ স্বামী নয়ন পথগামী ভব তুমি জগন্নাথ স্বামী নয়ন পথগামী ভব যুগ নিদ্রা ভাজিব রে নিতনি দারুণ দৈব Oh,
ଦେଖିଲେ ଲଜ୍ଜା କୀର୍ତ୍ତି ଜନକତ ନୟା ଶୈବ କୋଦଣ୍ଡ ଭଙ୍ଗେ କନ୍ୟାର ପରମ ମୁଦୟା ଭେଜିରେ ରାମଚନ୍ଦ୍ର କନ୍ୟାର ପାଣି ଗ୍ରହଣ ସମୟ ଜୟା ଶ୍ରୀଜାତ ରସା ଗତାଗତ ମଧ୍ୟ ମହାକା ଦିଗନ୍ତ ଦେବାଗ୍ର ଗଣ୍ୟ ପୁରୁଷୋତ୍ତମ ସର୍ବଲୋକ ତିଳକ ସାତ୍ୱରତ ବାର୍ତ୍ତା ବିଭୂଷଣ ଅମର କୃତି ସ୍ମରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ସର୍ବାଧାର ସର୍ବାକାର ସାର୍ବଭୌମତ୍ୱ ଆରାଧ୍ୟ ଅଭିନ୍ନ ଶଙ୍କର ଭଗବାନ ପଞ୍ଚଦେବ ତତ୍ତ୍ୱର କେନ୍ଦ୍ର ନାରାୟଣ ମହାପ୍ରଭୁ ସତ୍ୟ ନାରାୟଣ ଏବଂ ଏ ସିଙ୍ଗିଟିଆ ଗ୍ରାମର ଏ କ୍ଷେତ୍ର ଅଧିଷ୍ଠାତ୍ରିଣୀ ପ୍ରାଙ୍ଗଣାଧୀଶ୍ୱରୀ ପୂଜନୀୟା ଅର୍ଚ୍ଚନୀୟା ବନ୍ଦନୀୟା ମା ଗ୍ରାମ ଦେବତୀ ବଜ୍ରେଶ୍ୱରୀ ଠାକୁରାଣୀ ଗ୍ରାମ ପୂଜ୍ୟ ଏବଂ ସମସ୍ତ ଦେବାଦେବୀ ସାଧୁ ସନ୍ତ ବୈଷ୍ଣବ ମାନଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ଭକ୍ତିକୃତ ପ୍ରଣାମ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ବନ୍ଦେ ହ ଗୁରୁପାଦ କୃଷ୍ଣ ବୈଷ୍ଣବ ବନ୍ଦୟ ଶ୍ରୋତା ବେଗତା ଦ୍ୱୟଂ ବନ୍ଦେ ବନ୍ଦେ ହଂ ଭାବୁକାର୍ଜୁନ ହେ ମୋର ପୂଜ୍ୟ ଅର୍ଚ୍ଚନୀୟ ବଣ୍ଡନୀୟ ନମସ୍ୟ ଗୁରୁଜନ ମଣ୍ଡଳୀ ମାତୃକଳ୍ପା ଭଗ୍ନିକଳ୍ପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞା ଭାରତୀ ଯେତେ ଏବଂ ଏ ପୁଣ୍ୟ ଭୂମି ଆର୍ଯ୍ୟ ମାଟିର ଭବିଷ୍ୟତ କୁନାକୁନି ପୁଅ ଝିଅ ସମବେତ ହରିଦରବାରକୁ ହରିପଦାର ବିନ୍ଦରେ ସମର୍ପଣ କରି ହେ ବାପା ଗୁରୁପଦା ଅନୁସରଣ ପୂର୍ବକ ଆଜି ହଉଛି ଷୋଡ଼ଶ ବାର୍ଷିକ ଉଦ୍ଯାପନ ସତ୍ୟ ନାରାୟଣ ପାଲା ଯାହା ହଉ ଏ ସମ୍ପର୍କର ଗୁଆ
ଏତେ ଦୂରରୁ ଏତେ ନିକଟତର କରିଦିଏ ଯେ ସେ କଥା ମନୁଷ୍ୟ କେବେ ହେଲେ କଳ୍ପନା ରଖିନଥାଏ। ଆଜିର ଆୟୁଷ୍ମାନ ସଂକଳ୍ପିତ କର୍ତ୍ତା ଶ୍ରୀ ବିପିନ ବାବୁଙ୍କର ସହପତ୍ନୀଙ୍କର ସନ୍ତାନର ତଥା ଦେବେନ୍ଦ୍ର ବାବୁଙ୍କର ଏବଂ ତାଙ୍କର ସମସ୍ତ ପରିବାର ସଦସ୍ୟ ମାନଙ୍କର ଗ୍ରାମବାସୀ ମାନଙ୍କର ଏବଂ ବିଶ୍ୱର ଶାନ୍ତି ମୈତ୍ରୀ ସମୃଦ୍ଧି ପୂର୍ବକ ଆଜି ଠାକୁରଙ୍କୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି। ମହାପ୍ରଭୁ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କାର। ଶ୍ରୀ ବିଘ୍ନ ବିନାଶନ କହିଲେ ଗଣେଶ, କହିଲେ ଜ୍ଞାନ, ନାରାୟଣ କହିଲେ ଭକ୍ତି, ଶିବ କହିଲେ ରୁଦ୍ର, କହିଲେ ଆପଣ ମାନଙ୍କର ତ୍ୟାଗ ବା ଯୋଗ, ଦୁର୍ଗା ଅମ୍ବିକା କହିଲେ ଶକ୍ତି, ସୂର୍ଯ୍ୟ କହିଲେ ତେଜ। ହେ ପିଲା, ଆରେ ପିଲା ଭିଡିଓ ସୁଟିଂ ହଉଛି, ପାଟି କାଇଁ କରୁଛ? ହେ ଝିଅ, କଥାବାର୍ତ୍ତା ହୁଅ, ପାଟି କରନି, ଇଏ ଗାଁରେ ଏତିକି ପିଲା। ମୋର ଭଗବତ ଗୁଣାଚାର୍ଯ୍ୟ ଗୁଣଗ୍ରାହୀ ମାତୃସ୍ଥାନୀୟ ଏବଂ ପିତୃସ୍ଥାନୀୟ ଗୁରୁଜନ ମଣ୍ଡଳୀ, ଚାରିପଦ ପୁରାଣ କଥା କହିବା ପୂର୍ବରୁ ମଙ୍ଗଳ ଆଚରଣ ଅନୁଭବ ପୂର୍ବକ ମହାପ୍ରଭୁଙ୍କର ଶରଣାପନ୍ନ ହେଲା ପରେ ଆମେ ଗୋଟିଏ ଗୋଟିଏ ହଉ ଶୁଣିବେ ଗୁଡିକ ମାଟି ଉପରେ କେବେ କେଉଁଠାରୁ ଚନ୍ଦ୍ର ସୂର୍ଯ୍ୟ ଆତଜାତ ଠାରୁ ମହାପ୍ରଭୁ ସତ୍ୟନାରାୟଣଙ୍କ ପାଖରେ ପିଲାମାନଙ୍କର ସନ୍ତାନ ମାନଙ୍କର ଉତ୍ତରାତର ଉନ୍ନତି ଆଉ ଦୀର୍ଘାୟୁ କାମନା କରି ବାପ ମା ମାନେ ଷୋଳଟି ପାଲଡ଼ା ଯାଚିଥାନ୍ତି ଏବଂ ତାଙ୍କର ଦୃଢ଼ ବିଶ୍ୱାସ ଥାଏ ପିଲାର ଜ୍ଞାନର ପ୍ରଶସ୍ତି ଏବଂ ତାଙ୍କର ଉତ୍ତରଦାୟତ ମାନଙ୍କର ଜ୍ୟୋତି ଏବଂ ତେଜ କୀର୍ତ୍ତିମାନ ପାଇଁ ସେମାନେ ମହାପ୍ରଭୁ ସତ୍ୟନାରାୟଣଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ଏବଂ ଭରସା ରଖିଥାନ୍ତି। ତେଣୁ ଜ୍ଞାନବାନ ଏବଂ ଭକ୍ତିବାନ ବିଶ୍ୱାସବାନ ତେଜବାନ ଶକ୍ତିମାନ ହେବା ପାଇଁ ଆମେମାନେ ପାଞ୍ଚଟା ତତ୍ତ୍ୱକୁ ଅଭିନ୍ନ ଭାବରେ ଗୋଟିଏ ପିଣ୍ଡରେ ପୂଜା କରୁଛୁ। ତେଣୁ ଆମେ ସେଇ ଠାକୁରଙ୍କର ଏକ ପ୍ରାକାରରେ ମଙ୍ଗଳାଚରଣଟିଏ ଗାଇଛେ, ତାଙ୍କ ବିନା ଦୟାରେ ଆପଣ ମାନଙ୍କର ଗଛପତ୍ରଟି ହଲିପାରନା। ଯାହାଙ୍କର କରୁଣା ଏକାଣିତା ଉଣା ହେଇଗଲେ ହରିହର ବ୍ରହ୍ମା ସମସ୍ତ ଦେବତା ମାନେ ନିଷ୍କ୍ରିୟ ହେଇଯାଆନ୍ତି, କେହି କିଛି କର୍ତ୍ତବ୍ୟ କରିପାରନ୍ତି ନାହିଁ। ସେଥିପାଇଁ ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସଙ୍କ ଜ୍ଞାନୀ ମାନଙ୍କ ପାଇଁ ଗୋଟିଏ ପ୍ରଥମ ଅଧ୍ୟାୟରେ ପ୍ରଥମ ପୃଷ୍ଠାରେ ଗୋଟିଏ ପଦ ଲେଖି ଦେଇଛନ୍ତି। ସେ କଣ କହିଛନ୍ତି? ତେଣୁ ମାନସିକ ପାଲାଟିଏ କରିବା ପାଇଁ 180 କିଲୋମିଟର ଦୂରରୁ ପ୍ରତିକୂଳ ଅନୁକୂଳ ପରିସ୍ଥିତିକୁ ଆମେ ମାନେ ସାମ୍ନା କରି ଆପଣ ମାନଙ୍କର ବିପିନ ବାବୁଙ୍କ ଘରେ ଆସି ପହଞ୍ଚି ପାରି ମୋ ଧନରେ
আজি এ সিঙ্গিটিয়া গ্রামবাসী মানকৰ গুরুজন মানকৰ পাদ দর্শন কৰি প্ৰভু কথা কহিবাৰ যো আমি সুযোগ পাইছে এ অপূর্ব সরস্বত সন্ধ্যারে ভগবান কু কিয়ে দেখিছি না ভগবান কু কিয়ে কল্পনা করিছি কিয়ে ভাবার্থরে লেখিছি এ পর্যন্ত তার সিদ্ধান্ত কেহি দেই পারিবে না সে কেতে বড় কেতে ওসার কেতে লম্ব ভগবান কিয়ে ভগবান কাহিকি ভগবান কেমিতিয়া সে কোন করিপারন্তি কোন নকরিপারন্তি আম ভাব প্রবণা তার কেন্দ্রবিন্দু না বাস্তবর কেন্দ্রবিন্দু ইয়াকু জানিবা পাই বিভিন্ন প্রকার পুরাণ শাস্ত্র ইত্যাদি সব তৈরি হয়েছে অঠর খণ্ড মহাপুরাণ লেখা যাইছে বলে ম দয়ং ভ দয়ং শৈব ব্রাহ্মণ চতুষ্টয়ং পদ লিঙ্গ পুষ্কানি পুরাণানি পৃথক পৃথক পরম প্রেমময়ঙ্কর দয়ারে এত জাত এ সংসার সংসার থইকি যাইছন্তি আমি তেণু তু নাথ পরম দয়ালু দৃষ্ট বিবারি সংস কর যাও এটা গোটে লুডু খেল ভাল লাগুছে ছোট পিলা গোটে মা মানে নিও পাখকু নিও এ পুরা সতসঙ্গ গোটে বুঝেকি রকম পালা তো অন্য মনস্ক ভাব প্রবণতা হব পালা কেমন ঈশ্বরঙ্গ বিনা দয়ারে যদি আপন মানকৰ চন্দ্র সূর্য উদয় হব না প্রভু কোন সতরে দয়াময় যদি দয়ালু সে কেতে দয়ালু এবং কাহাকু কিপরি দয়া করে রামকৃষ্ণ নন্দ পিলামানক প্রার্থনা বহিরে গোটিয়ে পদ লেখি না আহে দয়াময় জগন্নাথ দাস কইলে পরম দয়ালু তাহলে ঠাকুরে দয়াময় কি পরম দয়ালু এ ভিতরে তফাত পার্থক্য পৃথক কোনাথ পরম দয়ালু দৃষ্ট বিবাহ সে পিলাটা কু মশা নেই যাওনা বাড়িতে শুনবো অনুভবর ঠাকুর চিন্তা চেতনা রে ভক্তি ভাবনা রে রহিছি তিথি তোমার Bye-bye.